ଜୀବନରେ ସମସ୍ତଙ୍କର ଗୋଟେ ଲକ୍ଷ୍ୟ ଥାଏ ଯେ ଆମେ କେମିତି ଅଧିକରୁ ଅଧିକ ପାଠ ପଢ଼ିବା ବା ଉଚ୍ଚଶିକ୍ଷା ଲାଭ କରିବା ଏବଂ ଜୀବନରେ ବହୁତ ସଫଳତା ହାସଲ କରିବା ଏବଂ ଭଲ ମଣିଷଟିଏ ହେବା। କିନ୍ତୁ ଏହା ଅନେକ କ୍ଷେତ୍ରରେ ଦେଖାଯାଏ ନାହିଁ, କାହିଁକି ନା ପ୍ରାୟ ଅଧିକାଂଶ ଛାତ୍ରଛାତ୍ରୀ ଚାହାନ୍ତି ଯେ ସେମାନେ ଉଚ୍ଚଶିକ୍ଷା ଲାଭ କରିବେ ଏବଂ ଭଲ ଜବ୍ଟିଏ କରିବେ କିମ୍ବା କୌଣସି ଗୋଟେ ଭଲ ବିଜନେସ୍ କରିବେ। କିନ୍ତୁ ସେ ଉଚ୍ଚଶିକ୍ଷା ଲାଭ କରିବା ପାଇଁ ହେଲେ ସେମାନଙ୍କ ପାଖରେ ମନର ଥାଏ, କିନ୍ତୁ ଧନର ନଥାଏ। ଧନ ହିଁ ସେମାନଙ୍କ ପାଇଁ ପ୍ରତିବନ୍ଧକ ସୃଷ୍ଟି କରେ। ତାଙ୍କର ପରିବାରର ଆର୍ଥିକ ଅନଗ୍ରସର ହେତୁ ସେମାନେ ଆଉ ଉଚ୍ଚଶିକ୍ଷା ଲାଭ କରିପାରନ୍ତି ନାହିଁ। ସେହିଭଳି ଆମ କେନ୍ଦ୍ରାପଡ଼ା ଜିଲ୍ଲା କଥା କୁହନ୍ତୁ କିମ୍ବା ରାଜନଗର ବ୍ଲକ କିମ୍ବା ଉପକୂଳବର୍ତ୍ତୀ ଅଞ୍ଚଳ କଥା କୁହନ୍ତୁ, ଆମ ଅଞ୍ଚଳରେ ମଧ୍ୟ ଅନେକ ସେହିଭଳି କିଛି ଗରିବ ମେଧାବୀ ଛାତ୍ରଛାତ୍ରୀ ରହିଛନ୍ତି। କିନ୍ତୁ ସେମାନେ ଚାହିଁଲେ ବି ସେମାନେ ପାଠ ପଢ଼ି ପାରୁନାହାନ୍ତି ବା ଉଚ୍ଚଶିକ୍ଷା ଲାଭରୁ ବଞ୍ଚିତ ହେଉଛନ୍ତି। ସେହି ସବୁ ପିଲାମାନେ କିଭଳି ଭାବରେ ଉଚ୍ଚଶିକ୍ଷା ଲାଭରୁ ବଞ୍ଚିତ ନ ହେବେ, ସେଥିପାଇଁ ଆମ ରାଜନଗର ଅଞ୍ଚଳର ଅନ୍ୟତମ ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ପିପୁଲ୍ ଫର୍ the ନିଡ଼ିର ଭାଇମାନେ ଗୋଟେ ସୁନ୍ଦର ନିଆରା ପ୍ରୟାସ ଆରମ୍ଭ କରିଛନ୍ତି। ସେ ୟୁନିକ୍ ଇନିସିଏଟିଭ୍ଟି ହେଉଛି ଶିକ୍ଷା ସହାୟତା ଯୋଜନା। ଏହି ଶିକ୍ଷା ସହାୟତା ଯୋଜନାରେ ସେମାନେ ଚାହୁଁଛନ୍ତି ଯେ ଆମ ଅଞ୍ଚଳରେ ଯେଉଁମାନେ ବି ଗରିବ ମେଧାବୀ ଛାତ୍ରଛାତ୍ରୀମାନେ ଅଛନ୍ତି, ସେମାନେ କିଭଳି ପାଠପଢ଼ାରୁ ବଞ୍ଚିତ ନ ହୁଅନ୍ତୁ, ସେମାନେ ତାଙ୍କର ସ୍ୱପ୍ନ ପୂରଣ କରନ୍ତୁ ବା ଲକ୍ଷ୍ୟସ୍ଥଳରେ ପହଞ୍ଚନ୍ତୁ, ସେଇ ନିଆରା ପ୍ରୟାସ ଆରମ୍ଭ କରିଛନ୍ତି ଏହି ପିପୁଲ୍ ଫର୍ the ନିଡ଼ିର ସ୍ୱେଚ୍ଛାସେବୀ ଭାଇମାନେ। ତ ଏବେ ଆମେ ସମସ୍ତେ ଏଥିପ୍ରତି ତାଙ୍କୁ ସାହାଯ୍ୟ ସହଯୋଗ କରିବା ଏବଂ ଆମ ଅଞ୍ଚଳରେ ବା ଆଖପାଖ ଗାଁରେ ବା ନିଜ ପଡ଼ୋଶୀରେ ବା ନିଜ ଗାଁରେ ଯଦି କେଉଁ ସେଇଭଳି ମେଧାବୀ ଛାତ୍ରଛାତ୍ରୀ ଥାଆନ୍ତି, ଯେଉଁମାନେ କି ଗରିବ ଶ୍ରେଣୀର, ସେମାନଙ୍କୁ ଆମେ ଚିହ୍ନଟ କରିବା ଏବଂ ସେମାନଙ୍କୁ ଏହି ସୁବିଧାର ଲାଭ ପହଞ୍ଚାଇବା ତାଙ୍କ ପାଖରେ ଏବଂ ସେମାନେ କିଭଳି ଭାବରେ ଏହି ଶିକ୍ଷା ସହାୟତା ଯୋଜନାରେ ସାମିଲ ହୋଇପାରିବେ, ସମସ୍ତେ ଏଥିପ୍ରତି ଯତ୍ନବାନ ହେବା। ତଳେ ଦିଆଯାଇଥିବା ନମ୍ବରଟିରେ ଆମେ ପିପୁଲ୍ ଫର୍ the ନିଡ଼ିର ସଦସ୍ୟମାନଙ୍କ ସହିତ ଯୋଗାଯୋଗ କରିବା ଏବଂ ଆମେ ସମସ୍ତେ ମିଳିମିଶି ସହଯୋଗ କଲେ ନିଶ୍ଚିନ୍ତ ଭାବରେ ଗରିବ ଶ୍ରେଣୀର ସେଇ ମେଧାବୀ ଛାତ୍ରଛାତ୍ରୀ ନିଶ୍ଚିନ୍ତ ଉପକୃତ ହେବେ।